नमस्कार ईटीवी प्राइम डिबेट को आपन को स्वागत करूछी मु दुर्गा आशीष गोटे पटे राज्य राजनीति सरगरम ए सरगरम भितरे आउ गोटे उष्मता आसी खणि दुर्नीति को नहीं जोरीमाना आदाय को नहीं बीजेपी कहूँ जन आंदोलन कर लोकों पाखक जीव एत कम जोरीमाना कहीं संग्रह बीजेडी सरकार पदक्षेप नौपटे बीजेडी काउंटर जवाब देखिए सुप्रीमकोर्ट जहाँ कहते से ही अनुसार जोरीमाना आदाय होसबू भितर खणि जरिमाना को नहीं आरंभ हो राजनीति जहा रही आज आम वितर्क प्रसंग जरिमाना पॉलिटिक्स बड़ प्रसंग जरिमाना पॉलिटिक्स सब बड़ प्रश्न जहाँ आसूची या कि खरि जरिमाना को नहीं किए कर राजनीति एक्चुअली जो जरिमाना को लेकिन राजनीति आरंभ होती बीजेडी बीजेपी मुहांमुही हो किए राजनीति करुच्ची बीजेपी अभियोग केते जुक्ति संगत ता सहित बीजेडी प्रति जवाब ग्रहणीय कि खणि केलेंकारी दागी दायी किए यू तमाम प्रश्न आसूसी सहित आज जहाँ अभियोग बीजेपी प्रथम आसतु से रिपोर्ट उपर नजर पकेबा रिपोर्ट में कौन बीजेपी अभियोग बीजेडी प्रति जवाब रे कौन कही आसन देखा ए रिपोर्ट सुप्रीमकोर्ट निर्देश पर खणि मालिकों को पठा जाइछि डिमांड नोटिस हेले जोरीमाना आदाय को नहीं सरकार को घेरी बीजेपी दल कहिछि खणि माफिया को सुरक्षा देवा पई 69,000 कोटी बदल में 17,576 कोटी टंकार नोटिस पठा जाइछि 2013 मसीह एमएमडीआर आक्ट धारा 21 रो अनुच्छेद 5 अनुसार 146 टी बेआईन खणि खनन मामलें नोटिस देथिले सरकार खणि लीजधारी 69,000 कोटी टंका जोरीमाना आदाय पाई नोटिस होइतिला कोइडा सर्कल रे 13,000 कोटी जोडारे 44,000 कोटी केन्दुझर रे 1065 कोटी कोरापुट रे 44 लाख एवं बारीपदा सर्कल रे 467 कोटी टंकार बेन खणि खनन होइतिबा दर्शा जाइतिला हेले एही नोटिस रो आधार सेतेबेले कोन थिला बोली प्रश्न करछि बीजेपी एवं एहाकु नै आगामी दिन रे जन आंदोलन करबाकु चेतावनी देछि बीजेपी उच्च न्यायालयंकर भूल तर्जमा करी 17,576 कोटी टंका गत काली नोटिस को आधार रे देले आर आधार कौन राज्यवासी चाहूचंती बीजेपी रो एपरी अभियोग रो जवाब रखिछंती राज्य खणि मंत्री प्रफुल्ल मल्लिक से कहिछंती बीजेपी रो एपरी अभियोग रो किछि माने नाही सुप्रीमकोर्ट का निर्देश अनुसार सरकार काम करिछंती आमे जहां माननीय सुप्रीमकोर्ट कहिछंती सुप्रीमकोर्ट को निर्देश अनुसार आमे काम करछु सीए तांकर राजनीतिक दृष्टिकोण रु कोन कहिबे तार उत्तर देबाक मन नाही खणि दुर्नीति मामला रे सुप्रीमकोर्ट को निर्देश परे सीसी को सुपारिश अनुसार जोरीमाना आदाय पई निष्पत्ति नैछंती सरकार हेले पूर्वरु 69,000 कोटी टंका जोरीमाना आदाय पई सरकार जे नोटिस पठाइतिले ताकु एबे गंठी करिछि बीजेपी भुवनेश्वर कैमरामैन रामप्रसाद सामल को सह खबीर सामल और शिवानंद दास ईटीवी न्यूज आलोचना आरंभ करवा डिबेट जो मैंने मो सहित सामिल हे सहित आप परिचय कर दूसरी मो सहित अच्छा पूर्वतन खणि निर्देशक श्रीयुक्त बिके महांती पाखे बस बीजेडी नेता श्रीयुक्त लेनिन महांती सहित अच्छा बीजेपी नेता श्रीयुक्त उमाकांत पटनायक आप समस्त स्वागत करुच्छी श्रीयुक्त पटनायक आपंठ आरंभ करी जन आंदोलन करेंगे आपड़ पचार आधार कौन जहाँ बैट्रे शुणिले जहाँ कहते समीर महांती आधार कौन आप जाना साधारण लोक कौन आधार जाना सुप्रीमकोर्ट निर्देश अनुसार यहाँ हो देखंतु मूल प्रश्न अच्छी जो विषय निजे राज्य सरकार जे पांचोटी सर्कल ले 69,000 कोटी टंकार जोरीमाना पई सेतेबेले उपधारा 5 धारा 21 एमडीआर एक्ट अंडर नोटिस इश्यू करथिले एवं वर्तमान जो सुप्रीम कोर्ट रो निर्देश आछि तार उपयुक्त व्याख्या न करी जो भली भाबे तार 30% कराउछि एटलिस्ट 30% कह जाए कि मूल प्रश्न अच्छी जदि आप 69,000 टंका जोरीमाना करते आपणकर रेवेन्यू लॉस हो खणि दलाल मान जो सेंट्रल एम्पावर्ड कमिटी केते रेकमेंड करथले एटलिस्ट 30% जो एमत सुप्रीम कोर्ट 100% फाइन पई कहिसथि किंतु से अमाउंट केते होछ से अमाउंट जदि सेमान सेही 69 धरिबे से तार 30% करछथि
କିନ୍ତୁ ଯଦି ଯଦି ବି କହୁଛେ ଯଦି ସୁପ୍ରିମକୋର୍ଟ ଅର୍ଡର ଦେଲା ଆପଣ ଯୋଉ ଆର୍ଗ୍ୟୁମେଣ୍ଟ କରୁଛନ୍ତି ତାର ଆଧାରଟା କ'ଣ ନାଇଁ ଆପଣଙ୍କୁ ରିଭ୍ୟୁ ପିଟିସନ କରିବାକୁ କିଏ ମନା କଲା କ୍ଷତି କାହାର ହଉଛି ସ୍ୱାର୍ଥ କାହାର ହାନି ହଉଛି ଓଡ଼ିଶାବାସୀ ସୁପ୍ରିମକୋର୍ଟ କ'ଣ କହିଛନ୍ତି 68,000 କୋଟି ଟଙ୍କା ଆଦାୟ କରିବା ପାଇଁ ପୁରା କହିଛନ୍ତି ପୁରା 100% କରିବାକୁ କହିଛନ୍ତି ସେ ଆକଳନଟା କିଏ କରିବ ରାଜ୍ୟ ସରକାର ନିଜେ କରିଛନ୍ତି ପୁରା ଆକଳନ ରାଜ୍ୟ ସରକାର ନିଜେ ଯୋଉ ନିଜେ କରିଛନ୍ତି ତା ଆକଳନ ନିଜେ କରି କ'ଣ କୋଉ ଆଧାରରେ ତାହେଲେ 68,000 କୋଟି କରିଥିଲେ ଆଜି କୋଉ ଆଧାରରେ ଏତିକି କରୁଛନ୍ତି ଯଦି ଆପଣଙ୍କର ସ୍ୱାର୍ଥ ହାନି ଘଟିଲା ଆପଣ ରିଭ୍ୟୁ ପିଟିସନ କରିବାକୁ କିଏ ମନା କରୁଛି କ୍ଷତି ତ ଆପଣଙ୍କର ହଉଛି ନା ଓଡ଼ିଶାବାସୀଙ୍କର ସୁରକ୍ଷା ଦଉଛନ୍ତି ଦୁଇଟି ପକ୍ଷ ଅଛନ୍ତି ହେଲା ସରକାର ଅଛନ୍ତି ଖଣି ମାଫିଆ ଅଛନ୍ତି ଯୋଉମାନେ ଚୋରି କରିଛନ୍ତି ଓଡ଼ିଶା ଲୁଟ୍ କରିଛନ୍ତି ତ ଯଦି ରାୟଗଡ଼ ମାନେ ସୁପ୍ରିମକୋର୍ଟ ଯୋଉ ବ୍ୟାଖ୍ୟାନ କରିଛନ୍ତି କଣ କରିଛନ୍ତି ଏହା କରିଛନ୍ତି ଯୋଉ ଓଡ଼ିଶାରେ ଯୋଉ ଭଳିଆ ମେଗା ବକ୍ସ ହେଇଛି ଯୋଉଭଳିଆ ଶବ୍ଦ ବ୍ୟବହାର କରାଯାଇଛି ଯେ ବିନା ଲାଇସେନ୍ସରେ ବିନା ଇଏରେ ବିନା ଏମାଉଣ୍ଟକୁ ନେଇକି କ'ଣ କୁହାଯାଇଛି ଆପଣ କହୁଛନ୍ତି ଯେ ସୁପ୍ରିମକୋର୍ଟ ଯୋଉ ବ୍ୟାଖ୍ୟା କରିଛନ୍ତି ସରକାର ତାକୁ ମାନୁନାହାନ୍ତି ନା ନା ମୁଁ କହୁଛି ଯେ ସୁପ୍ରିମକୋର୍ଟ 100% ଫାଇନ୍ ପାଇଁ କରିଛନ୍ତି କିନ୍ତୁ ଏକଥା କହିଛନ୍ତି ଯୋଉ 100% ଫାଇନ୍ଟା କ'ଣ 68,000 କୋଟି ଟଙ୍କା ନାଇଁ ଆମ କହିବା ତ ତୁମେ ପ୍ରଥମେ ଗୋଟେ 68,000 କରିଛ ନା ତାକୁ ତ ଆଦାୟ କର ସେଣ୍ଟ୍ରାଲ ଏମ୍ପାୱାରମେଣ୍ଟ କମିଟି କ'ଣ କହିଛି ଯଦି ସୁପ୍ରିମକୋର୍ଟ ବ୍ୟାଖ୍ୟାନରେ 30% ଯଦି ରହିଲା କ୍ଷତି ରାଜ୍ୟକୁ ହଉଛି ଅନେକ ଜିନିଷରେ ଆପଣ ଯେମିତି କରିଛନ୍ତି ଆଗରୁ ତ ଏଥିରେ କରିବାର କଣ ଅସୁବିଧା ରହୁଛି ନାଇଁ ଆପଣ କହୁଛନ୍ତି ଯେ ବ୍ୟାଖ୍ୟା ଠିକ ସେ ଯାହା କୁହାଯାଇଛି ସେଟା ପାଳନ ହଉନି ପୁଣି ଯଦି ଠିକ ପାଳନ ହବ ରିଭ୍ୟୁ ପିଟିସନ ଆବଶ୍ୟକତା କ'ଣ ଅଛି ଏଇଥିପାଇଁ ଆବଶ୍ୟକତା ଅଛି ଯଦି ଆପଣ ଭାବୁଛନ୍ତି ଯେ ସୁପ୍ରିମକୋର୍ଟ କମ୍ ଆମାଉଣ୍ଟ ଦେଇଛନ୍ତି ରାଜ୍ୟର ରେଭିନ୍ୟୁ ଲସ୍ ହେଉଛି କ୍ଷତି ହେଉଛି ଓଡ଼ିଶାବାସୀଙ୍କର କ୍ଷତି ହେଉଛି ଖଣି ମାଫିଆଙ୍କୁ ଫାଇଦା ହେଉଛି ତ ଆପଣ ତାହେଲେ ରିଭ୍ୟୁ ପିଟିସନ ଫାଇଲ୍ କରିବାର କ'ଣ ଅସୁବିଧା ଅଛି ଆପଣ ଯୋଉ କହୁଛନ୍ତି ରାଜ୍ୟ ସରକାର ହିସାବ କରିଛନ୍ତି 68,000 କୋଟି ଟଙ୍କା ସେ ପଚାରୁଛୁ କୋଉ ଆଧାରରେ 68 କରିଥିଲେ ଆଜି କୋଉ ଆଧାରରେ ଠିକ୍ କରୁଛନ୍ତି ଚ୍ୟୁତ ମହାନ୍ତି ଆପଣ ପାଖରେ ମହାନ୍ତି ଯୋଉ 17,000 କୋଟି ଟଙ୍କା ଯାହା କହୁଛନ୍ତି ସୁପ୍ରିମକୋର୍ଟ ବେସିକାଲି ଆପଣ ଯୋଉଟା ବାରମ୍ବାର ପଚାରୁଥିଲେ ସେଇଟା ମୁଁ ମୋର ସାନ ଭାଇଙ୍କୁ ବୁଝେଇବାକୁ ଚାହିଁବି ଯେ ସୁପ୍ରିମ ଶାହା କମିଶନ ଗୋଟେ ନିର୍ଯାସକୁ ଆସିଲେ ଯେ 61,000 କୋଟି ତାପରେ ତା ଉପରେ ନୋଟିସ ବି କରାଯାଇଥିଲା କାହିଁ ଶାହା କମିଶନ କହିଥିଲେ ଯେ ଏଇଟା ଆଦାୟ କରାଯାଉ କିନ୍ତୁ ସବସିକ୍ୱେଣ୍ଟଲି ଯୋଉ ସୁପ୍ରିମକୋର୍ଟ ଦ୍ୱାରା ଆପଏଣ୍ଟେଡ୍ ସେଣ୍ଟ୍ରାଲି ଏମ୍ପାୱାର୍ଡ କମିଟି ତାଙ୍କର ପରିସଂଖ୍ୟାନ ହେଲା 17,500 କୋଟି ସୁପ୍ରିମକୋର୍ଟ ରିଲାଇ କଲେ ସେଣ୍ଟ୍ରାଲି ଏମ୍ପାୱାର୍ଡ କମିଟି ଉପରେ ଇନଷ୍ଟେଡ୍ ଅଫ୍ ରିଲାଇଂ ଅନ୍ ଶାହା କମିଶନ ଦୁଇଟି ଜିନିଷ ସୁପ୍ରିମକୋର୍ଟ କହିଲେ ଯେ ଯୋଉମାନଙ୍କ ଉପରେ ଓଡ଼ିଶା ସରକାର ଡିମାଣ୍ଡ ନୋଟିସ୍ ଜାରି କରିବ ସେମାନେ December 31 ଭିତରେ ତାଙ୍କର ସେ ଯୋଉ ପେନାଲ୍ଟି ହେଇଛି ଯୋଉମାନେ ଭାୟୋଲେଟ୍ କରିଛନ୍ତି ଏନ୍ଭିରୋନ୍ମେଣ୍ଟ ଲସ୍ର ଆଉ ଯୋଉମାନେ ମାଇନିଂ ଲିଜ୍ ଏରିଆର ବେଶୀ ଯୋଉମାନେ ଯାଇଛନ୍ତି ତାକୁ ଏକ୍ସିଡ୍ କରିକିରି ସେମାନେ December 31 ସୁଦ୍ଧା ଫାଇନ୍ ଦେବେ ଆଉ ଦ୍ୱିତୀୟ ଜିନିଷ ଯୋଉଟା ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାର କୁ ଦାୟିତ୍ୱ ଦେଲେ ତାକୁ କହିଲେ ଯେ ତମର ଦାୟିତ୍ୱ ଯେ ନ୍ୟାସନାଲ ମିନେରାଲ ପଲିସିକୁ ତୁମେ ରିଲୁକ୍ କରିବ December 31, 2017 ଭିତରେ ତା ଦେହରେ ସେ କ୍ୟାଟେଗୋରିକାଲି କହିଲେ ନ୍ୟାସନାଲ ମିନେରାଲ ପଲିସି ସିମ୍ସ ଟୁ ବି ଓନ୍ଲି ଇନ୍ ପେପର ଆଣ୍ଡ ଇଜ୍ ନଟ୍ ବିଂ ଏନ୍ଫୋର୍ସଡ ବିକଜ୍ ଅଫ୍ ଇନ୍ଭଲ୍ଭମେଣ୍ଟ ଅଫ୍ ପାୱାରଫୁଲ୍ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଏଇଟା କ୍ୟାଟେଗୋରିକାଲି ସୁପ୍ରିମକୋର୍ଟ ତାଙ୍କର ଜଜ୍ମେଣ୍ଟରେ କହିଲେ ସବସିକ୍ୱେଣ୍ଟଲି ଓଡ଼ିଶା ସରକାର ନୋଟିସ ଦେଇଛନ୍ତି 152 ଜଣ ଆନୁଷ୍ଠାନିକ ନୋଟିସ୍ ଗଲା ଯେଉଁମାନଙ୍କ ପାଖକୁ ଯାଇଛି ଯେ ତୁମେ ଯେଉଁ ଭାୟୋଲେଟ୍ କରିଛ ତମର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ ତମେ ଯେଉଁ ଏନ୍ଭାରନମେଣ୍ଟାଲ ଲସ୍ ଭାୟୋଲେଟ୍ କରିଛ ତମର ଲିଜ୍ ଏରିଆକୁ ଯେଉଁ କ୍ରସ୍ କରିଛ ତୁମକୁ ତମର ପେନାଲ୍ଟିଟା ତମେ ଦିଅ ସେ ନୋଟିସ୍ଟି ଦିଆ ହେଇଯାଇଛି ତାଙ୍କୁ ତାଙ୍କୁ କୁହାହେଇଛି ଯେ ତୁମେ କୋଉଟା ନିଶ୍ଚିତ ଭାବେ ଏଇଟା ହଉଛି ଯେ ଯୋଉ ମାଇନ୍ ଓନର ଯୋଉ ମାଇନ୍ ଓନର ମୁଁ ଆପଣଙ୍କୁ କହୁଛି ବୁଝିପାରୁନାହାନ୍ତି ଆପଣ ଗୋଟେ ଜିନିଷ ବୁଝିବାଟା ଦରକାର ସୁପ୍ରିମକୋର୍ଟ କଣ ପାଇଁ ଏଇ ଏଇ ଜଜମେଣ୍ଟ ସୁପ୍ରିମକୋର୍ଟର ଉକ୍ତି ହଉଛି ମିନେରାଲ ଯୋଉ ଗୁଡା ସେଇଟା ଭବିଷ୍ୟତ ପିଢି ପାଇଁ ତାର ଦାୟିତ୍ୱରେ ଅଛନ୍ତି ସରକାର ଆଉ ଯୋଉ ମାଇନ୍ ଓନର ମାନେ ତାଙ୍କର ଲୋଲୁପ ଦୃଷ୍ଟି ପକେଇକିରି ତାଙ୍କର ଆଇନ କାନୁନକୁ ଭାଙ୍ଗିକିରି ସେ ଯେତେବେଳେ ଯାଇଛନ୍ତି ତାଙ୍କର ଲିଜ୍ ଏରିଆ ବାହାରକୁ ସେମାନଙ୍କୁ ରାଜ୍ୟ ସରକାର ଶୁଣନ୍ତୁ ସେତେବେଳେ ସେତେବେଳେ ଇଏ ଇଏ କଥା ହଉଛନ୍ତି ସେତେବେଳେ ଆଇବିଏମ୍ କଣ ଜାଣିପାରୁନଥିଲା
ସେତେବେଳେ କଣ ପଞ୍ଚଷଠି ହଜାର କୋଟି ଟଙ୍କାର ଯୋଉ ନୋଟିସ ହେଇଥିଲା ସେତେବେଳେ ସେଇ କାଲକୁଲେସନଟା କେମିତି ଆସିଥିଲା? ଯୋଉଟା ସୁପ୍ରିମ କୋର୍ଟ ଯେତେବେଳେ ଆସୁଥିଲେ ସିଏ ତାର ପୂର୍ବରୁ ଆପଣ ହିସାବ କରିଦେଲେ ନା ସାହା କମିଶନ ତାଙ୍କର ଯୋଉ ତାଙ୍କର ଯୋଉ ନିର୍ଯାସକୁ ଶୁଣନ୍ତୁ ସେଇଟା ଗୋଟେ କମିଶନ ସେ ଗୋଟେ ନିର୍ଯାସକୁ ଆସିଥିଲା ଶୁଣନ୍ତୁ ସାହା କମିଶନ ଉପରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ମିନିଟ ସାହା କମିଶନ ଉପରେ ମାନ୍ୟବର ସୁପ୍ରିମକୋର୍ଟ ରିଲାଇ କଲେ ନାହିଁ ମାନ୍ୟବର ସୁପ୍ରିମକୋର୍ଟ ରିଲାଇ କଲେ ସେଣ୍ଟ୍ରାଲି ଏମ୍ପାୱାର୍ଡ କମିଟି ଉପରେ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ଯୋଉ ଏମାଉଣ୍ଟଟା କହିଛି ସେଇ ବେସିସ୍ରେ ନୋଟିସ୍ ପୂର୍ବତନ ଖଣି ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିକେ ମହାନ୍ତି ଶ୍ରୀଯୁକ୍ତ ମହାନ୍ତି ବିଲକୁଲ ରାଜନୀତିକୁ ଯିବିନି ଯୋଉ ଟେକ୍ନିକାଲ ପାର୍ଟ ଅଛି ଗୋଟେ ଯୋଉ 68 ହଜାର କୋଟି କୁହାଯାଉଛି 17,576 କୋଟି ଅଛି ବହୁତ ଲୋକ ଦେଖୁଥିବେ ଯୋଉ କନଫ୍ୟୁଜନଟା ଏଇ ଡାଟାଟା ମୁଁ ଟିକେ ଆପଣଙ୍କଠୁ କ୍ଲାରିଟି ଚାହୁଁଛି ସେ ଯୋଉ 69,000 64,000 ଗୁଡ଼ାକ ଥିଲା ଆଜ୍ଞା ଓକେ ନମ୍ବର ୱାନ୍ ସେ କାହିଁକି ସେ ଯେଉଁ 7-8 ବର୍ଷର ସେମାନେ କାଲକୁଲେସନ୍ କରିଥିଲେ ସେଇ ବର୍ଷରେ ଯେତିକି ଅଛି ମ୍ୟାକ୍ସିମମ୍ ପ୍ରାଇସ୍ ତା ଉପରେ ଡିମାଣ୍ଡ କରିଥିଲେ କାଲକୁଲେସନ୍ କରିଥିଲେ ତାପରେ ସେଟାକୁ ଆଉ ସାହା କମିଶନର ଯେଉଁ ରେକମେଣ୍ଡେସନ୍ ଏସବୁ ସୁପ୍ରିମକୋର୍ଟ ଜମା ତାକୁ କନସିଡର କରୁନାହିଁ ସାର୍ ଟିକେ ଅଟକାଇବାକୁ ଚାହିଁବି ଆପଣ ଯେଉଁ କହିଲେ ଯେଉଁ କାଲକୁଲେସନ୍ କରିଥିଲେ ରଙ୍ଗ କାଲକୁଲେସନ୍ ହେଇଥିଲା ଏଇଟା ସାହା କମିଶନଙ୍କ ରିପୋର୍ଟ ପୂର୍ବରୁ ହେଇଥିଲା ରାଜ୍ୟ ସରକାର ପରେ ହେଇଛି ପରେ ଏଇଟା ସାହା କମିଶନଙ୍କ ରିପୋର୍ଟର ଆଧାରରେ କାଲକୁଲେସନ୍ ଆଧାରରେ ହେଇଛି ସେମାନେ କହିଲେ ଇଲିଗାଲ୍ ମାଇନିଂ ହେଇଛି ହେଇଛି ତାପରେ ସେମାନେ କାଲକୁଲେଟ୍ କଲେ ଓକେ ସାର୍ କିନ୍ତୁ ଆପଣ ଦେଖିବେ ସୁପ୍ରିମକୋର୍ଟ ଜଜମେଣ୍ଟରେ ସାହା କମିଶନ ଉପରେ କୌଣସି ଇମ୍ପୋର୍ଟାନ୍ସ ଦେଇନି ମୋତେ କହିସାରେ ଆଚ୍ଛା ସେଇ ଯେଉଁଟା କାଲକୁଲେସନ୍ ମୁଁ କହିଲି ଧରନ୍ତୁ 2002 ନଅ ପର୍ଯ୍ୟନ୍ତ ଗୋଟେ ହେଇଥିଲା ସବୁ 2002 ମ୍ୟାକ୍ସିମମ୍ ସେଇ ବର୍ଷ ଯେତିକି ହେଇଥିଲା ପ୍ରାଇସ୍ ଓକେ ସେଇ ବେସିସ୍ରେ କାଲକୁଲେସନ୍ କରି ସେମାନେ ପହଞ୍ଚିଥିଲେ 69,000 crore 64,000 crore କିନ୍ତୁ ଦ୍ୟାଟ୍ ୱାଜ୍ ନଟ୍ ଏକ୍ସେପ୍ଟେବଲ୍ ଟୁ ଦି ସୁପ୍ରିମକୋର୍ଟ ଆଚ୍ଛା ସୁପ୍ରିମକୋର୍ଟ ସେ ଅନୁସାରେ ତାଙ୍କର ସେଣ୍ଟ୍ରାଲ୍ ଏମ୍ପାୱାର୍ଡ କମିଟି ଓକେ ତାକୁ ଆପଏଣ୍ଟ କଲେ ଟୁ ଗୋ ଇନ୍ ଟୁ ଦି ଡିଟେଲ୍ସ ଅଫ୍ ଦିସ୍ ଇଲିଗାଲି ମାଇଣ୍ଡ ଓଭର୍ ଆଉ କେତେ ତାର ହେବ ବର୍ତ୍ତମାନ ସେ ଅନୁସାରେ ସେମାନେ ଦେ କେମ୍ ଟୁ ଏ ଫିଗର ଅଫ୍ 17,000 crore ସେମାନେ କ'ଣ କଲେ IBM ର ଯେଉଁ ଫିଗରଟା ଆଭରେଜ୍ ଓଭର୍ ଦି ଇୟର୍ ତାଇ ସେଇ ଫିଗରଟା ନେଇକରି କାଲକୁଲେସନ୍ କଲେ ସୋ ଦ୍ୟାଟ୍ ୱାଜ୍ ଆକ୍ସେପ୍ଟେଡ୍ ବାଇ ଦି ସୁପ୍ରିମକୋର୍ଟ ସୋ ଦ୍ୟାଟ୍ ଇଜ୍ ଦି ଫାଇନାଲ୍ ଫିଗର ଆଉ ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛି ତାପରେ ଡିମାଣ୍ଡ କରିଛନ୍ତି ଆଉ କ'ଣ ଆଉ ଦ୍ୟାଟ୍ ଇଜ୍ ଦି ପୋଜିସନ୍ ଶ୍ରୀଯୁକ୍ତ ମହାନ୍ତି ବର୍ତ୍ତମାନ ଆଉ ଗୋଟେ ଆସୁଛି ଯେଉଁ କଥା କୁହାଯାଉଛି ଯେ ଯେମିତି ବିଜେପି ଦାବି କରୁଛି ସେଇଟା ରାଜନୈତିକ ଠିକ୍ ଅଛି ମୁଁ ଆପଣଙ୍କ ପାଖକୁ ଆସିବି ଯଦି ବର୍ତ୍ତମାନ ଯାହା ଏମାନେ କାଲକୁଲେସନ୍ କରିଥିଲେ ସେଟା ରଙ୍ଗ କାଲକୁଲେସନ୍ ଗୋଟେ ଥିଲା ସେତେବେଳେ ଯେଉଁ ନୋଟିସ୍ ସର୍ଭ ହେଇଥିଲା ତ ରାଜ୍ୟ ସରକାରଙ୍କର ସେଠି ଗୋଟେ ଦୂରଦୃଷ୍ଟିର ଅଭାବ ରହୁଥିଲା ଯେଉଁ କାଲକୁଲେସନ୍ରେ ଦୂରଦୃଷ୍ଟି ଶୁଣନ୍ତୁ ରେଭିନ୍ୟୁ ବଢ଼େଇବା ପାଇଁ ସେମାନେ ଚେଷ୍ଟା କରିଥିଲେ ନେଇକରି ଗୋଟେ ମ୍ୟାକ୍ସିମମ୍ ପ୍ରାଇସ୍ଟା ନେଇଥିଲେ ସେଇ ବର୍ଷ ଯେତିକି ମ୍ୟାକ୍ସିମମ୍ ପ୍ରାଇସ୍ ଧରନ୍ତୁ ଏକ୍ସ ମାଇନ୍ ପ୍ରାଇସ୍ ହେଲା 3,000 ଇଟ୍ ଭେରିଜ୍ ଫ୍ରମ୍ 3,000 to 5,000 ସେମାନେ 5,000 ନେଲେ ଆଭରେଜ୍ଟା ନେଲେନି ତାପରେ IBM କ'ଣ କଲା IBMଟା ଆଭରେଜ୍ଟା ନେଲା IBM ଆଭରେଜ୍ ନେଇକରି ସେ ଓଭର୍ ଦି ଇୟର୍ସ ଅର୍ 9 years ଅର୍ 5-7 to 8 years କାଲକୁଲେଟ୍ କରି କଲେ ଶ୍ରୀଯୁକ୍ତ ମହାନ୍ତି ବର୍ତ୍ତମାନ ଆସୁଛି ଯେଉଁ ଯାହାକୁ ବି ଡିମାଣ୍ଡ ନୋଟିସ୍ ହେଇଛି ସେମାନେ 31 December ସୁଦ୍ଧା ସେମାନେ ଭରିବେ ଭରଣା କିନ୍ତୁ ବହୁତ ଗୁଡ଼ିଏ ଖଣି ବନ୍ଦ ହେଇଗଲାଣି ତ ବର୍ତ୍ତମାନ ଏଇଟା ପ୍ରାକ୍ଟିକାଲି ପସିବୁଲ୍ ସେମାନେ ଦେଇପାରିବେ ନାଇଁ ଶୁଣନ୍ତୁ ମାନେ OMC ମେ ବି ଦେଇପାରେ ଟାଟା କି ଯେଉଁମାନେ ଅଛନ୍ତି ସେମାନେ ମେ ବି ଦେଇପାରନ୍ତି ଯେ କିନ୍ତୁ କଥା ହେଉଛି ଆପଣ ଯେଉଁଟା କହିଲେ ଅନେକ ଗୁଡ଼ା ମାଇଣ୍ଡ ବନ୍ଦ ଅଛି ମାନେ ବନ୍ଦ ଅଛି ମାନେ କ୍ୱାଇଟ୍ ଏ ଫ୍ୟୁ ଇୟର୍ସ ନ ଅନେକ ବର୍ଷ ହେଇଗଲାଣି ଆଚ୍ଛା ସେଇଟା ଦେଇପାରିବେ କି ନ ଦେଇପାରିବେ ସେଇଟା 31 December ସୁଦ୍ଧା ଜଣାପଡ଼ିବ କରେକ୍ଟ ତା ଆଗରୁ ତ ଆମେ ଗୋଟେ ଆଣ୍ଟିସିପେଟ୍ କରିପାରିବୁ ସେମାନେ ଦେଇପାରିବେନି ବୋଲି ଆଚ୍ଛା ମୋର ଯାହା ଇନଫର୍ମେସନ୍ ସେମାନେ ଏ ଯେଉଁ ଖଣି ମାଲିକମାନେ ଯେଉଁମାନଙ୍କ ଉପରେ ଡିମାଣ୍ଡ ହେଇଛି ଦେ ଗୋ ଫର୍ ଏ ରିଭ୍ୟୁ କରେକ୍ଟ ସୁପ୍ରିମକୋର୍ଟ ସେମାନେ କହୁଛନ୍ତି କିନ୍ତୁ ସୁପ୍ରିମକୋର୍ଟ ଯେଉଁଟା ଆପ୍ରୁଭ୍ କରିସାରିଛି ସିଇସିର ଇଏଟାକୁ ମୁଁ ଭାବୁଛି ସେଥିରେ କିଛି ଚେଞ୍ଜ ହେବାର ଚାନ୍ସ କମ୍ କିନ୍ତୁ ଏମାନେ ରିଭ୍ୟୁ ଯିବେ ଏଟଲିଷ୍ଟ ସୁପ୍ରିମକୋର୍ଟ ଏତେ କରିପାରେ ତାଙ୍କୁ ଟାଇମ୍ ଦେଇପାରେ 31 December ଜାଗାରେ ଆଉ କିଛି ଟାଇମ୍ ଦେଇପାରେ ନାଇଁ ଶୁଣନ୍ତୁ ତାପରେ ତାଙ୍କର ଯେଉଁ ଫିମି ଯେଉଁଟା ସେଣ୍ଟ୍ରାଲ ବଡି ସୋ ଦେ ହେଭ୍ ନଟ୍ ୟେଟ୍ ଗନ୍ ଆଜି ପର୍ଯ୍ୟନ୍ତ ଆଚ୍ଛା ତାପରେ ଇନଷ୍ଟଲମେଣ୍ଟ ପାଇଁ ବି ସେମାନେ କରିପାରିବେ ସେମାନେ ସୁପ୍ରିମକୋର୍ଟ ସେଇଟା କରିପାରେ କିନ୍ତୁ ଦ୍ୟାଟ୍ସ ନଟ୍ ଏ ଲିଗାଲ୍ ପଏଣ୍ଟ ଡିସ୍କ୍ରେସନ୍ ଅଫ୍ ଦି ସୁପ୍ରିମକୋର୍ଟ ଏତିକି ହେଇପାରେ ସାର୍ ଆଉ ଗୋଟେ ଜିନିଷ ଆସୁଛି ଯେଉଁ ରାଜ୍ୟ ସରକାର ରିଭ୍ୟୁ କରିବା ପାଇଁ ପିଟିସନ୍ କରିବା ପାଇଁ ଟଙ୍କା ବଢ଼େଇକି କରିବା ପାଇଁ ଏଇଟା କ'ଣ ଏଇଟା ଗୋଟେ ଯୁକ୍ତିସଙ୍ଗତ ଶୁଣନ୍ତୁ ଯେତେବେଳେ ସୁପ୍ରିମକୋର୍ଟରେ ଏସବୁ ଡେଲିବରେସନ୍ ହେଲା ହିୟରିଂ ହେଲା ରାଜ୍ୟ ସରକାର ତ ପ୍ରେଜେଣ୍ଟ ଥିଲେ ରାଜ୍ୟ ସରକାର କାଉନସିଲ୍ ୱାଜ୍ ଦେୟାର ସେଠି କିଛି ଉଠିଲାନି ସେ ଜିନିଷ
ସୁତରାଂ ବର୍ତ୍ତମାନ ଏଇ କେସ୍ରେ ହେଇସାରିଲା ପରେ ସେମାନେ ଅଲରେଡି ନୋଟିସ୍ ଦେଇଛନ୍ତି, ସେମାନେ ଚାହିଁଥିଲେ ଏଇଟା କହିପାରିଥାନ୍ତେ, ସେତେବେଳେ କରିଥାନ୍ତେ, ସେତେବେଳେ ଇଣ୍ଟରଭ୍ୟୁ କରିଥାନ୍ତେ, ନା ଏଇଟା 17,000 କରେକ୍ଟ ନୁହେଁ, ଏଇଟା ସୀତା ମହାନ୍ତି କାହିଁ କଲେନି ଯୋଉଟା ସୁପ୍ରିମକୋର୍ଟର ଆଇନଟା ହଉଛି ଲ ଅଫ୍ ଦି ଲ୍ୟାଣ୍ଡ, ନାଇଁ ଯେତେବେଳେ କେସ୍ ଚାଲିଥିଲା ସେତେବେଳେ ସୁପ୍ରିମକୋର୍ଟ ଯେତେବେଳେ ସେତେବେଳେ ସୁପ୍ରିମକୋର୍ଟ ଯେତେବେଳେ ନାଇଁ ଯେତେବେଳେ ଚାଲିଥିଲା ଆପଣ କହିଲେ ସେତେବେଳେ 69,000 କୋଟି ଟଙ୍କା, ନାଇଁ ସୁପ୍ରିମକୋର୍ଟ 70,000 ଆପଣ ଖୁସି, ସୁପ୍ରିମକୋର୍ଟ ରିଲାଇଡ୍ ଅନ୍ ସେଣ୍ଟ୍ରାଲ ଏମ୍ପାୱର୍ଡ କମିଟି, ଯେମିତି ସେଣ୍ଟର ସପୋର୍ଟ କରୁଛି ଗୋଆ ଖଣି ମାଫିଆଙ୍କୁ, ଯେମିତି ସୁପ୍ରିମକୋର୍ଟ ଆଉ ଅନ୍ୟାନ୍ୟ ଖଣି ମାଫିଆକୁ କରୁଛନ୍ତି, ଆଉ ଯେମିତି ସୁପ୍ରିମକୋର୍ଟ ମାନେ ବିଭିନ୍ନ ସମୟରେ ତାଙ୍କର ଯୋଉ ଆଦେଶ ଦେଉଛନ୍ତି, ଯେମିତି କେନ୍ଦ୍ର ସରକାର ଯଦି ଆମେ ଏମିତି ଡିସ୍କସନ କରିବା ଚାହୁଁଛି, ଆପଣ ଯୋଉ 69,000 କୋଟି ଟଙ୍କା ସେତେବେଳେ ହିସାବ ରଙ୍ଗଲି ଆପଣ କହିଲେ, ସେଇଠି କାହିଁ ଆପଣ କଲେ ଫାଇନାଲ ଭର୍ଡିକ୍ଟ ଗୋଟେ କ୍ଲିୟର ମୁଁ ତାକୁ ଆନାଲାଇଜ୍ କରୁନି, ସୁପ୍ରିମ କୋର୍ଟ କହୁଛି କ୍ୟାଟେଗୋରିକାଲି କ୍ଲିୟର କରି ମାନେ ଆପଣ 69,000 କୋଟି ଟଙ୍କା ଭୁଲ କରିଥିଲେ, ସେଇଟା ସାହା କମିଶନର ଗୋଟେ ଅବଜରଭେସନ ଉପରେ ନୋଟିସ୍ ଯିବା, ଆଉ ତାପରେ ସୁପ୍ରିମ କୋର୍ଟ ସିଇସି ଉପରେ ରିଲାଇ କରିକି ସବସିକ୍ୱେଣ୍ଟଲି ସିଇସି ବେସିସ୍ ରେ ଯୋଉ ତାଙ୍କର ଯୋଉ ଆକଳନ ରହିଲା 17,500 କୋଟି ତା ଉପରେ ଯଦି ଯାଉଛି ନୋଟିସ୍ ସେଥିରେ ଅସୁବିଧା କ'ଣ, ମୁଁ ଫେରିବି ଫେରିବି ମୋ ଫିଗର ଉପରେ ଯେତିକି ମୁଁ ଏ କ୍ୱେଶ୍ଚନ ଆନ୍ସର ଜାଣିବା ପାଇଁ ଯାଇ ମୁଁ ମାଗର ମୁଁ ଜାଣିବା ପାଇଁ ଯାଇ ଆନ୍ସର, କିନ୍ତୁ ବର୍ତ୍ତମାନ ସମୟ ଯୋଉ ଛୋଟ ବ୍ରେକ୍ ଆଧାର କଥା କହୁଛନ୍ତି କ୍ଲିୟର କଟ ଏଇଟା ଆସୁଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ଏଇ ଆଧାର, ପୁଣି ଆଧାରକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି, ଯାହା ଜଣାପଡ଼ୁଛି ଆମର ବିଜେଡି ମୁଖପାତ୍ରଙ୍କ କଥାରୁ ଯେ ସେତେବେଳେ ଯୋଉ ଫିଗର ହେଲା ସାହା କମିଶନଙ୍କ ପାଇଁ ହେଲା, ଏବେ ଯାହା ହେଲା ସୁପ୍ରିମକୋର୍ଟ ହେଲା, ଆମେ ଜାଣିବାକୁ ଚାହୁଁଛୁ ଓଡ଼ିଶା ସରକାର ନବୀନ ସରକାରଙ୍କ ଷ୍ଟାଣ୍ଡ ଆଧାରରେ କ'ଣ ତାଙ୍କର ଫିଗର କ'ଣ ଅଛି, ଟିକେ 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 ଷ୍ଟାଣ୍ଡ ହେଉଛି ସୁପ୍ରିମ କୋର୍ଟ ଯୋଉ ନିର୍ଦ୍ଦେଶ ଦେବ ସେଇ ଉପରେ କାର୍ଯ୍ୟକ୍ରମ କରିବେ, କଣ କାର୍ଯ୍ୟକ୍ରମ କରିବେ ଆପଣ ସୁପ୍ରିମ କୋର୍ଟ ଯୋଉ ନିର୍ଦ୍ଦେଶ ଓଡ଼ିଆଙ୍କ ପକ୍ଷ ଯୋଉ 4.5 କୋଟି ଓଡ଼ିଆଙ୍କର ଦର କି ଦେଖନ୍ତୁନି, ପ୍ଲିଜ ମୁଁ ଆପଣ ଦେଖିଛୁ ପ୍ଲିଜ ପ୍ଲିଜ ସୁତ ମହାନ୍ତି ପ୍ଲିଜ ପ୍ଲିଜ ତାଙ୍କୁ କହିବା ପାଇଁ ଦିଅନ୍ତୁ, ତାପରେ ଆପଣ ସେଟା ସେ ଶିଖିବା ଦରକାର, ଟିକେ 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 କହିଲା ବେଳେ ଟିକେ ଟିକେ ପ୍ଲିଜ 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 ଜଣ ଜଣ କୁହନ୍ତୁ, ପ୍ଲିଜ ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ପ୍ଲିଜ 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 ସେତେବେଳର ଫିଗରକୁ ସାହା କମିଶନଙ୍କ ପ୍ଲି ନିଆଯାଉଛି, କ୍ୱେଶ୍ଚିନ୍ କରନ୍ତୁ ତାପରେ ଆମର ଆନ୍ସର ଦେବେ, କୁହନ୍ତୁ ଯଦି ସାହା କମିଶନ ନିଆଗଲା କିନ୍ତୁ ଫିଗର ତ ଫାଇଣ୍ଡ ଆଉଟ୍ ଦ ଫିଗର ନା, ତାହେଲେ ବର୍ତ୍ତମାନ ଯେତେବେଳେ ଫିଗର ହେଉଛି ସୁପ୍ରିମକୋର୍ଟ କଲେ, ତାହେଲେ ଆମେ ଜାଣିବାକୁ ଚାହୁଁଛୁ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ସରକାରର କ୍ଷତି କେତେ ହେଇଛି ଓଡ଼ିଶାର ମାଇନ୍ସ, ତାର ଫିଗର କ'ଣ କୁହନ୍ତୁ, ଯଦି ଆପଣ ସେଟା କରୁନାହାନ୍ତି ସେତେବେଳେ କୋଉ ଆଧାରରେ ଦେଇଥିଲେ ନୋଟିସ, ଯଦି ଦେଇଥିଲେ ତାହେଲେ ଆଜି ସେ କହୁଛନ୍ତି ସାହା କମିଶନଙ୍କ ଆଧାରରେ, ଯଦି ତାହେଲେ ଏବେ କମ୍ ହଉଛି ତାହେଲେ ଆପଣ ଆପଣଙ୍କର ପକ୍ଷ ରଖନ୍ତୁ ଯେ ଓଡ଼ିଶାର ଲସ୍ ହଉଛି, ଓଡ଼ିଶାବାସୀଙ୍କର ଲସ୍ ହଉଛି, ଜଜମେଣ୍ଟଟା କମ୍ପ୍ଲିଟ୍ ବି ହେଇନି, ଏଇଟା ଏନ୍ଭିରୋନମେଣ୍ଟାଲ ଆଉ ସୁବିଧା ଆପଣ ପକ୍ଷ ରଖିବା ଆଉ ସୁବିଧା ଦରକାର ନାହିଁ, ସୁପ୍ରିମ କୋର୍ଟର ଆପଣ ତାକୁ ସପୋର୍ଟ କରୁଛନ୍ତି ଆଦେଶ ମାନିକରି ଆମେ ଯିବୁ, ଆପଣ ସପୋର୍ଟ ସପୋର୍ଟ କିଏ ଦୁଇ ଜଣ ଗଡ଼କେ ବି ଟିକେ ଟିକେ ପ୍ଲିଜ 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 ସୁପ୍ରିମ କୋର୍ଟର ଜଜମେଣ୍ଟରେ ଅଛି, ପ୍ଲିଜ ସୁତ ମହାନ୍ତି ସୁତ ପଟ୍ଟନାୟକ ପ୍ଲିଜ ସୁତ ପଟ୍ଟନାୟକ ପ୍ଲିଜ ସୁତ ମହାନ୍ତି ପ୍ଲିଜ ସୁତ ବିକେ ମହାନ୍ତି, ବର୍ତ୍ତମାନ ଯୋଉ ଲିଗାଲ ଆସ୍ପେକ୍ଟ କଥା ଆସୁଛି ଯାହା ବି ହେଉଛି ଯୋଉ ଜୋରିମାନା ଆଦାୟ କଥା କୁହନ୍ତୁ, ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ଯେଉଁ ଆମର ଖଣି ଶିଳ୍ପ ଅଛି ମାଇନିଂ ଇଣ୍ଡଷ୍ଟ୍ରି ଅଛି ଯେଉଁ ମାଇନିଂ ଅଛି ତା ଉପରେ କ'ଣ ପ୍ରଭାବ ପକାଇବ ବର୍ତ୍ତମାନ, କାରଣ ଇକୋନୋମିକୁ ବି ଏହା ପ୍ରଭାବ ପକାଉଛି ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଇକୋନୋମିକୁ, ଆଉ ଟିକେ ବ୍ୟାକଗ୍ରାଉଣ୍ଡ ମୁଁ କହିଦେଉଛି ଆଜ୍ଞା, ସେଟା ମିଷ୍ଟର ଲେନିନ୍ ମହାନ୍ତି ଯେଉଁଟା କହିଲେ ଆପଣ ଧରନ୍ତୁ ଏଇ ଯେଉଁଟା ଆପଣଙ୍କର କାଲକୁଲେସନ୍ ହେଇଛି ଡ୍ୟୁଟା ଦାଟ୍ ଇଜ୍ ଓନ୍ଲି ଫର୍ ଏନ୍ଭାରମେଣ୍ଟ ଏନ୍ଭାରମେଣ୍ଟ ଭାଇଲେସନ୍, ତାପରେ ଆହୁରି ବାକି ଅଛି ଆପଣଙ୍କର ଫରେଷ୍ଟ ଭାଇଲେସନ୍ କ୍ରିମିନାଲ୍ ଲାଇବିଲିଟି ନାଇଁ ଅଛି, ତାପରେ ଅଛି ନାଇଁ ଶୁଣନ୍ତୁ ଟିକେ ଟିକେ କହିସାରେ, ତାପରେ ଅଛି ମାଇନିଂ ପ୍ଲାନ୍ ଭାଇଲେସନ୍, ଏଗୁଡ଼ା ସବୁ ବାକି ଅଛି, କିନ୍ତୁ ଗୋଟିଏ ଜିନିଷ ସୁପ୍ରିମକୋର୍ଟ କ୍ଲିୟର କରିଛନ୍ତି ଇଟ୍ କ୍ୟାନଟ୍ ବି 1+1, ଯେଉଁଟା ବେଶୀ ହେବ ସେଇଟା ସେମାନଙ୍କର ଦେୟ, ଓକେ ଧରନ୍ତୁ ଆପଣଙ୍କର ଫରେଷ୍ଟ ଭାଇଲେସନ୍ ଯଦି ହେଲା ହେଇକରି 18,000 କୋଟି 19,000 କୋଟି ହେଲା, 19,000 କୋଟି ବୋଲି ବି ପେବୁ ନଟ 19,000+17,000, ଓକେ ସେଇ ଜିନିଷଟା ବୁଝିବା କଥା କ୍ଲିଅର୍ଲି। ଆଉ ଗୋଟେ ଜିନିଷ ହେଉଛି ଏ କେତେଗୁଡ଼ା ଏଇ ଯେଉଁ ଜଜମେଣ୍ଟରେ କେତେଗୁଡ଼ା ଆଙ୍ଗେଲ୍ କ'ଣ ହେଇଛି ଆପଣଙ୍କର Section 21(5) ହୁଇଚ୍ ଏ ପ୍ରୋଭିଜନ୍ ଅଫ୍ ଦି ଏମ୍ଡିଆର୍ ଆକ୍ଟ, ସୁପ୍ରିମକୋର୍ଟ କ'ଣ କଲେ ଆପଣଙ୍କ ଏନ୍ଭାରମେଣ୍ଟ ଭାଇଲେସନ୍ ଫରେଷ୍ଟ ଭାଇଲେସନ୍ ସବୁ ଭାଇଲେସନ୍ ତାରି ଭିତରେ ଭର୍ତ୍ତି କରିଦେଲେ। ସୋ ହାଉ ଫର୍ ଦ୍ୟାଟ୍ ଇଜ୍ କରେକ୍ଟ ଦ୍ୟାଟ୍ ଇଜ୍ ଏ ମ୍ୟାଟର୍ ଅଫ୍ ଡିବେଟ୍, ମୁଁ ଭାବୁଛି ଦ୍ୟାଟ୍ ହାଜ୍ ଟୁ ବି ରିଭ୍ୟୁଡ଼୍, ଦ୍ୟାଟ୍ ୱିଲ୍ ବି ରିଭ୍ୟୁଡ଼୍,
ସେ ରିଭ୍ୟୁଟା ପାଇଁ କିଏ ଏପଟେ ଲାର୍ଜର ବେଞ୍ଚ ଲାର୍ଜର ବେଞ୍ଚ ଆଇ ଥିଙ୍କ ସେ ମାଇନ୍ ଓନର୍ସ ୱିଲ୍ କମ୍ ଫରୱାର୍ଡ ଟୁ ମାଇନିଂ ଆସୋସିଏସନ୍ ହେଲା ଏଇଥିରେ ସରକାରଙ୍କର କିଛି ଭୂମିକା ଅଛି କି ସରକାର ଚାହିଁଲେ ସରକାର ଚାହିଁବେନି ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଇ ଥିଙ୍କ ସେମାନେ କିଛି କହିବେନି ସେମାନେ ଡିମାଣ୍ଡ କରି ରହିଗଲେ ତାପରେ 30% ଆଦାୟ କରିବେ ସରକାର ବୋଧେ ତାକୁ ରିଭ୍ୟୁ କରିବେନି ଆକ୍ଚୁଆଲି ମାଇନ୍ ଓନର୍ ଚାହିଁବେ ରିଭ୍ୟୁ କରିବା ପାଇଁ କାହିଁକି ଇଟ୍ ଇଜ୍ ଲୁକ୍ସ ପେଟେଣ୍ଟଲି ସ୍ଲାଇଟଲି ଆଉଟ୍ ଅଫ୍ କଣ୍ଟେକ୍ସଟ ଆପଣ 21(5)ରେ ଆପଣ କ'ଣ କହିଲେ ତାହେଲେ ଏମ୍ଡିଆର୍ ଆକ୍ଟଟା ଏଜ୍ ଇଟ୍ ସୁପ୍ରିମ୍ ଇଟ୍ ଓଭର୍ ରାଇଡ୍ସ ଫରେଷ୍ଟ କନଜରଭେସନ୍ ଆକ୍ଟ ଏନ୍ଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ସେଟା ଦ୍ୟାଟ୍ ମେ ନଟ୍ ବି ଆକ୍ସେପ୍ଟେବୁଲ୍ ସେଟା ବୋଧେ ଲାର୍ଜର୍ ବେଞ୍ଚରେ ଇଟ୍ ଉଲ୍ ଡିସାଇଡ୍ ଦ୍ୟାଟ୍ ଇଜ୍ ମାଇ ସର୍ଟ ଅଫ୍ ପର୍ସନାଲ୍ ଭ୍ୟୁ ଆଉ ଇଭେନ୍ ମିନିଷ୍ଟର ଅଫ୍ ଏନ୍ଭାରମେଣ୍ଟ ଆଣ୍ଡ ଫରେଷ୍ଟ ଯେଉଁଟାକି ଆପଣଙ୍କର ଏନ୍ଭାରମେଣ୍ଟ ଆଉ ଇଏଟା ଇଏ ଡିଲ୍ କରୁଛି ଦେ ଅଲ୍ସୋ ମେ ନଟ୍ ଲାଇକ୍ ଦିସ୍ ଥିଙ୍ଗ୍ ଟୁ ହ୍ୟାପନ୍ ଦ୍ୟାଟ୍ ଏମ୍ ଏମ୍ଡିଆର୍ ଆକ୍ଟ ହୁଚ୍ ଇଜ୍ ସର୍ଟ ଅଫ୍ ଆଡମିନିଷ୍ଟ୍ରେଟ୍ ବାଇ ଦି ମାଇନ୍ସ ମିନିଷ୍ଟ୍ରି ୱିଲ୍ ରାଇଡ୍ ଓଭର୍ ଦେମ୍ ଆଣ୍ଡ ଟେକ୍ ଏ ଭ୍ୟୁ ଆହୁରି ବି ଅନେକ ଓର ଅଛି ଯୋଉଟା ଇଲିଗାଲ ମାଇନିଂ ହଉଛି ତ ତାକୁ ନେଇକି କିଛି କ୍ଲାରିଟି ଆସୁଛି ନାଇଁ ତାକୁ ନେଇ କ୍ଲାରିଟି ଏଟା ତ ଖାଲି ରହିଲା ଆପଣ ଯୋଡ଼ା ବଡ଼ବିଲ୍ ଏରିଆ ନା ସୁନ୍ଦରଗଡ଼ ମୟୂରଭଞ୍ଜ ଆଉ କେଉଁଝର ଏ ତିନିଟା ନେଇକି ବାକି ଆପଣଙ୍କର କୋରାପୁଟରେ କ'ଣ ହେଉଛି କ'ଣ ଇଲିଗାଲ ମାଇନିଂ ନାଇଁ ହେଉଛି ସେଗୁଡ଼ା ଏହାର ପରିଧି ଭିତରେ ଆସୁନି ଆପଣ ଏତେ ଦିନ ଧରି କାମ କରିଥିଲେ ତ ଏଇ ଯେଉଁ ଇଲିଗାଲ ମାଇନିଂ ଅଛି ତା ଉପରେ ନଜର ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ମେସିନାରୀ ସଫିସିଏଣ୍ଟ ନୁହଁ ଗଭର୍ଣ୍ଣମେଣ୍ଟ ମେସିନ ସେତେବେଳେ ନଥିଲା ଏତେ ଏ ଟାଇପ୍ର ଏକ୍ସଟେଣ୍ଟ ଅଫ୍ ଇଲିଗାଲ ମାଇନିଂ ହେଉନଥିଲା କାହିଁକି ଆପଣ 2002-09 ଭିତରେ ଆଇଏନ୍ ଓର ପ୍ରାଇସେସ୍ ଗଟ୍ ଅ ଭେରି ହାଇ ବୁମିଂ ସୁତରାଂ ଧରନ୍ତୁ ଆପଣ ଗୋଟେ ବସ୍ତା ଯଦି ଆଇଏନ୍ ଓର ଇଏ କରିପାରିଲେ ଆପଣ 100 ପାଇଗଲେ ଆପଣ ଜାଣିଥିବେ ସେଇ ଅଞ୍ଚଳରେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ରାତିରେ ଟ୍ରାକ୍ରେ ଲୋଡ଼୍ କରିକିରି ଗାଁ ଭିତରେ ସବୁ ଯିବେ ଆଣ୍ଡ ପ୍ରତି ଟ୍ରାକ୍ ପାଇଁ ଗାଁବାଲା 1,000 2,000 ଏବେ ଏବେ ଯେମିତି ଏଇଟା ନାହିଁ ଏବେ ଏବେ କରିହେବ ନା ନାଇଁ ଏବେ ସୁବିଧା ହେଉନି ଏବେ ବି ହେଉନି ନା ନା ସେମିତି ଆଉ ତତ୍ପରତା ପ୍ରକାଶ ଏତେ ଇଏ ହେଉନି ଏପର୍ଯ୍ୟନ୍ତ ସୀତା ମହାନ୍ତି ନାଇଁ ବିକଜ୍ ଅଫ୍ ଦିସ୍ ଲୋୟର୍ ପ୍ରାଇସ୍ ନ ବହୁତ ସୀତା ଲେନିନ୍ ମହାନ୍ତି ଜନ ଆନ୍ଦୋଳନ କରିବ ବିଜେପି ଆପଣ କେମିତି କାଉଣ୍ଟର କରିବେ ସେ ଯୋଉ ଆନ୍ଦୋଳନ କରନ୍ତୁ ଆନ୍ଦୋଳନ ଓଡ଼ିଶାରେ ଦାନ ବାନ୍ଧିବନି ସେ ନିଜର ବଞ୍ଚିବା ପାଇଁ ଯଦି କିଛି କ'ଣ କରୁଛନ୍ତି କରନ୍ତୁ ପଲିଟିକାଲ ପାର୍ଟି ଆଉ କରନ୍ତେନି କି ସେ କଲେ କିଛି ଅସୁବିଧା ନାହିଁ କାହିଁକି ନା ସେ କାଟେଗୋରିକାଲି ସୁପ୍ରିମକୋର୍ଟ କହିଛି ନ୍ୟାସନାଲ ମିନେରାଲ ପଲିସି ସିମ୍ସ ଟୁ ବି ଓନ୍ଲି ପେପର କୋଉଟା ଆପଣ ରିଭ୍ୟୁ ପାଇଁ ଯିବେନି ଆମେ ଆବଶ୍ୟକ ନାହିଁ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଯଦି ନ୍ୟାସନାଲ ମିନେରାଲ ପଲିସି ଖୁସି କି ଅଖୁସି ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ପରେ ମୁଁ ଖୁସି ଆପଣ ଖୁସି ସେ ଉପରେ ନିର୍ଭର ଅଛି ଆବଶ୍ୟକ ନାହିଁ ଆମେ ସୁପ୍ରିମକୋର୍ଟ ଯୋଉଟା କହିଛନ୍ତି ସୁପ୍ରିମକୋର୍ଟ କେସ୍ରେ ଆମେ ଆମର କରୁଛୁ ତାଙ୍କର କିଛି ରାଇଟ୍ ନାହିଁ ଦେଖନ୍ତୁ ମୁଁ କହିଲା ବେଳେ ଡିଷ୍ଟର୍ବ କରୁଛନ୍ତି ମୋତେ ଆଉ ଅଟକେଇବେନି ଆପଣ ଆଇ ୱିଲ୍ ଡେଫିନେଟଲି ଗିଭ୍ ମାଇ କାଉଣ୍ଟର ଆଉ ଯୋଉଠି କ୍ୟାଟେଗୋରିକାଲି କହୁଛନ୍ତି ଚୋର ଦଲାଲଙ୍କ ସାଙ୍ଗରେ ସେଣ୍ଟର ଲିଙ୍କ ରଖିଛି ଆଉ ସେଇଥିପାଇଁ ନ୍ୟାସନାଲ ମିନେରାଲ ପଲିସି ଏଇଠି କ'ଣ ଆପଣଙ୍କର କିଛି ଲିଙ୍କ ନଥିଲା କିଛି ହେଇଗଲା ଖଣି ଦୁନି ସେଇଟା ସୁପ୍ରିମକୋର୍ଟ ହାତରେ ଥିଲା ସେ କହିଥାନ୍ତା ଯେମିତି ଗୋଆ କେସ୍ରେ ସୁପ୍ରିମକୋର୍ଟ ପଲିଟିକାଲ କନେକ୍ସନ ଟାକୁ ଏକ୍ସପ୍ଲିସିଟଲି କହିଲା କାଇ କରୁଛି କାଇ ଅସୁବିଧା ନାହିଁ ସୁତ ପଟ ନାହିଁ ଶେଷ ଗୋଆ କେସ୍ରେ କାଟେଗୋରିକାଲି ସମୟ ବହୁତ କମ ଅଛି ସୁତ ପଟ ସାର୍ ଯେ ପଲିଟିକାଲ ଲିଙ୍କ ଅଛି ଗୋଆ କେସ୍ରେ କାଟେଗୋରିକାଲି କହିଲା ପଲିଟିକାଲ ଲିଙ୍କ ଅଛି ଓଡ଼ିଶାରେ ସତ୍ସାସ ଅଛି କୁହନ୍ତୁ ସୁତ ଲେନିନ ମହାନ୍ତି ଓଡ଼ିଶାରେ ସତ୍ସାସ ନାହିଁ ସୁତ ମଗନ ପଟ ନାହିଁ ଶେଷ କହିବାର କଥା ନ୍ୟାସନାଲ ମିନେରାଲ ସ୍ୱାର୍ଥ ବିଷୟରେ ଓଡ଼ିଶାର ସ୍ୱାର୍ଥ ବିଷୟରେ ଧ୍ୟାନ ନାହିଁ ଆପଣଙ୍କର ଆଲୋଚନା ଆପଣଙ୍କର ଯୋଉ ଆରୋପ ପ୍ରତ୍ୟାରୋପ ଜଣାପଡୁଛି ରାଜ୍ୟବାସୀଙ୍କ ପାଇଁ ଆପଣ ମାନେ କେତେ ଚିନ୍ତିତ ଆପଣ ମାନେ ଏଇଠି କ୍ଲାରିଟି ଦଉନାହାନ୍ତି ଏଇଠି ଆପଣ ଆଲୋଚନାରେ ଯେଉଁଭଳି ଭାବେ ଜଣେ ଜଣଙ୍କୁ କୁହେ ପାଇଁ ଦଉନାହାନ୍ତି ଏଥିରୁ ବେଶ ଜଣାପଡୁଛି ଆପଣ ରାଜ୍ୟବାସୀଙ୍କ ପାଖରେ ନିଜ ଦଳର ନିଜ ସରକାରଙ୍କର କ'ଣ ଉତ୍ତର ରଖିବେ ବହୁତ ବହୁତ ଧନ୍ୟବାଦ ଆଜି ପ୍ରାଇମ୍ ଡିବେଟ୍ରେ ଭାଗ ନେଇଥିବାରୁ ପ୍ରାଇମ୍ ଡିବେଟ୍ କୁ ଏଇଠି ରଖିବା ନମସ୍କାର।